ପରବର୍ତ୍ତୀ ଖବରକୁ ଆସିବା। ଯାଜପୁର କଳିଙ୍ଗନଗର ଗୁଳିକାଣ୍ଡକୁ ଆଜି 15 ବର୍ଷ ପୂରିଛି। ବିସ୍ଥାପନ ବିରୋଧୀ ଜନମଞ୍ଚ ପକ୍ଷରୁ ଆଜି ଶହୀଦ ସ୍ମୃତି ଦିବସ ପାଳନ କରାଯାଉଛି। ଟାଟା କାରଖାନା ପାଇଁ ଜମି ଅଧିଗ୍ରହଣ ଏବଂ ପାଚେରୀ ନିର୍ମାଣକୁ ବିରୋଧ ବେଳେ 2006 ଜାନୁଆରୀ 2 ତାରିଖରେ ପୋଲିସ ଏବଂ ଆଦିବାସୀଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ପୋଲିସ ଗୁଳିରେ 14 ଜଣ ଆଦିବାସୀ ପ୍ରାଣ ହରାଇଥିଲେ। ଜଣେ ପୋଲିସ ହାବିଲଦାର ମଧ୍ୟ ନିହତ ହୋଇଥିଲେ। ପ୍ରତିବର୍ଷ ଆଜିର ଦିନରେ ବିସ୍ଥାପନ ବିରୋଧୀ ଜନମଞ୍ଚ ପକ୍ଷରୁ ଶହୀଦ ସ୍ମୃତି ଦିବସ ପାଳନ କରାଯାଉଛି। ତେବେ କୋଭିଡ ଯୋଗୁଁ ଏଥର ଶୋଭାଯାତ୍ରା କରିବାକୁ ଅନୁମତି ଦିଆଯାଇ ନାହିଁ। କେବଳ ଚମ୍ପାକୋଇଲି ଏବଂ ଆମ୍ବଗାଡ଼ିଆ ବୀରଭୂମି ପଡ଼ିଆରେ ପାରମ୍ପରିକ ପୂଜାର୍ଚ୍ଚନା ହେବ। ଆମ୍ବଗାଡ଼ିଆରେ ସ୍ମୃତିସଭା ଏବଂ ସମାବେଶ ଅନୁଷ୍ଠିତ ହେବ। ଆଇନ ଶୃଙ୍ଖଳା ପରିସ୍ଥିତିର ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯଦି ସେମିତି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ ତାକୁ ପ୍ରତିହତ କରିବା ପାଇଁ 2 ଜଣ ଡିଏସ୍ପି, 5 ଜଣ ଆଇଏସି, 25 ଜଣ ସବ୍ ଇନ୍ସପେକ୍ଟର ଏବଂ ଏଏସ୍ଆଇ, 17 ଜଣ କନେଷ୍ଟବଳ, 40 ଜଣ ହୋମଗାର୍ଡ ଏବଂ 7 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହୋଇଛନ୍ତି।